କୁହନ୍ତି, ଶକ୍ତି ବିନା ଶିବ ହେଉଛି ଶବ। ଅର୍ଥାତ୍ ବ୍ରହ୍ମାଣ୍ଡରେ ଉଭୟ ତତ୍ତ୍ୱର ସମାନ ମହତ୍ତ୍ୱ ଓ ଆବଶ୍ୟକତା ରହିଛି। ଶକ୍ତି ତତ୍ତ୍ୱକୁ ସବୁବେଳେ ନାରୀ ଶକ୍ତି ବା ମାତୃଶକ୍ତି ସହ ଯୋଡ଼ାଯାଇଛି। ଯେମିତି ମା ସବୁବେଳେ ତା ସନ୍ତାନମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଏ, ସବୁ ସଙ୍କଟରୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥାଏ, ସେମିତି ଶକ୍ତି ତତ୍ତ୍ୱ ବା ମାତୃଶକ୍ତି ମଧ୍ୟ ଏ ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଏହି କଥାର ମହତ୍ତ୍ୱ ଆମ ପୂର୍ବପୁରୁଷ ବେଶ୍ ଅନୁଭବ କରିଥିଲେ। ସେଥିପାଇଁ ଆମ ଦେଶରେ ପ୍ରତ୍ୟେକ ଗାଁରେ ଜଣେ ଜଣେ ଗ୍ରାମ ଦେବତୀ ଥାନ୍ତି। ଜଙ୍ଗଲିଆ ନିଛାଟିଆ ରାସ୍ତାରେ ଦେବୀଙ୍କ ପୂଜାସ୍ଥଳୀ ଥାଏ। ପର୍ବତ ମଥାନରେ ଦେବୀ ପୀଠ ରହିଥାଏ। ସେଇ ମାତୃଶକ୍ତି, ଶକ୍ତି ତତ୍ତ୍ୱ ଉପାସନା ଉପାୟରୁ ଭାରତର ବିଭିନ୍ନ ସ୍ଥାନରେ ଶକ୍ତିପୀଠମାନ ରହିଛି। ମାନ୍ୟତା ଅନୁସାରେ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ଶକ୍ତିଙ୍କ ଶରୀରକୁ ସମୁଦାୟ 51 ଖଣ୍ଡ କାଟିଥିଲା। ଆଉ କିଛି କିମ୍ବଦନ୍ତୀ ଅନୁସାରେ 108 ଖଣ୍ଡ ମଧ୍ୟ ବର୍ଣ୍ଣନା ରହିଛି। ତେବେ ଶକ୍ତିଙ୍କ ଶରୀରରୁ ଖଣ୍ଡିତ 51ଟି ଅଂଶ ଏବଂ ଆଭୂଷଣ ପୃଥିବୀ ପୃଷ୍ଠରେ ଯେଉଁଠି ପଡ଼ିଥିଲା, ସେହି ସବୁ ସ୍ଥଳକୁ ପବିତ୍ର ଶକ୍ତିପୀଠ କୁହାଯାଏ। ଏହି 51 ଶକ୍ତିପୀଠରୁ ପୁରୀର ମା ବିମଳାଙ୍କ ମନ୍ଦିର ଏକ। ଦେବୀ ବିମଳାଙ୍କ ମନ୍ଦିର ପୁରୀ ଶ୍ରୀମନ୍ଦିର ପରିସର ଭିତରେ ଦକ୍ଷିଣ ପଶ୍ଚିମ ଦିଗରେ ରୋହିଣୀ କୁଣ୍ଡ ପାଖରେ। ଏହି ସ୍ଥାନରେ ଦେବୀ ଶକ୍ତିଙ୍କର ପାଦ ଖଣ୍ଡ ପଡ଼ିଥିଲା। ଏହାର ଆକାର, ଉଚ୍ଚତା, ନିର୍ମାଣ ଶୈଳୀ ମୁକ୍ତି ମଣ୍ଡପ ନିକଟରେ ଥିବା ନବମ ଶତାବ୍ଦୀର ନିର୍ମିତ ନୃସିଂହ ମନ୍ଦିର ସହ ସମାନ। ମାଦଳା ପାଞ୍ଜି ଏବଂ ରିପୋର୍ଟ ଅନୁସାରେ 922ରୁ 955 ମଧ୍ୟରେ ରାଜା ଯଯାତି କେଶରୀ ଏହାକୁ ନିର୍ମାଣ କରିଥିଲେ। ଶ୍ରୀମନ୍ଦିର ନିର୍ମାଣ ଏବଂ ଜଗନ୍ନାଥଙ୍କ ଉପାସନା ପୂର୍ବରୁ ସେହି ସ୍ଥାନରେ ବିମଳା ଦେବୀଙ୍କର ଉପାସନା ହୋଇ ଆସୁଥିଲା। ଏହା ଏକ ତନ୍ତ୍ରକ୍ଷେତ୍ର। ମାଙ୍କ ମୂର୍ତ୍ତି ଲାଖ ନିର୍ମିତ। ଦେବୀ ବିମଳା ଜଗନ୍ନାଥଙ୍କର ତାନ୍ତ୍ରିକ ସହଧର୍ମିଣୀ ଏବଂ ଶ୍ରୀମନ୍ଦିରର ରକ୍ଷାକାରୀ ଦେବୀଙ୍କ ମଧ୍ୟରୁ ଦେବୀ ବିମଳା ହେଉଛନ୍ତି ଅନ୍ୟତମ। ଏହି ଶକ୍ତିପୀଠରେ ସ୍ୱୟଂ ଜଗନ୍ନାଥ ହିଁ କାଳଭୈରବ। ବିମଳାଙ୍କ ପାଖରେ ଭୋଗ ନ ଲାଗିବା ଯାଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନ୍ନପ୍ରସାଦ ଲାଗିପାରେନି। ଦୁର୍ଗା ପୂଜା ହେଉଛି ମା ବିମଳାଙ୍କର ସବୁଠାରୁ ବିଶେଷ ପର୍ବ। ଏହି ସମୟରେ ମାଙ୍କ ପୀଠରେ ଷୋଡ଼ଶ ପୂଜା ହୁଏ। ଦଶମୀ ତିଥିରେ ବିଜୟା ଦଶମୀ ପାଳନ କରାଯାଏ। ଦେବୀ ବିମଳା ବର୍ଷ ତମାମ ପରମ ବୈଷ୍ଣବୀ ଠାକୁରାଣୀ। ତନ୍ତ୍ରକ୍ଷେତ୍ର ହୋଇଥିଲେ ମଧ୍ୟ ତାଙ୍କ ପାଖରେ ଆମିଷ ଭୋଗ ହୁଏ ନାହିଁ। କିନ୍ତୁ ଦୁର୍ଗା ପୂଜା ସମୟରେ ତାନ୍ତ୍ରିକ ରୀତିନୀତି ଅନୁସାରେ ଦେବୀ ବିମଳାଙ୍କ ପାଖରେ ଆମିଷ ଭୋଗ ହୁଏ। ପ୍ରତିଦିନ ମାର୍କଣ୍ଡ ମନ୍ଦିର ପୋଖରୀରୁ ମାଛ ଧରାଯାଇ ବିମଳାଙ୍କ ପାଖରେ ଭୋଗ ଲାଗେ। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଏହି 3 ଦିନ ଦେବୀଙ୍କ ପାଖରେ ବକୁଳ ପିଣ୍ଡିରେ ଦିନକୁ ଦୁଇଟି କରି ବୋଦାବଳି ଦିଆଯାଏ। ଏହି ଭୋଗ ପ୍ରସ୍ତୁତ ହେବା ପାଇଁ ବିମଳା ମନ୍ଦିରର ଦକ୍ଷିଣ ପାର୍ଶ୍ୱ କାନ୍ଥକୁ ଲାଗି ଗୋଟେ ଅସ୍ଥାୟୀ ରୋଷେଇଶାଳା ପ୍ରସ୍ତୁତ ହୋଇଥାଏ। ଏହି ରୀତିନୀତି ରାତ୍ରି ସମୟରେ ଶ୍ରୀ ଜଗନ୍ନାଥଙ୍କ ପହଡ଼ ପଡ଼ିବା ପରେ ଏବଂ ଦୁର୍ଗା ମାଧବଙ୍କ ଅନୁପସ୍ଥିତିରେ ପାଳନ କରାଯାଏ। ନବମୀ ତିଥିରେ ଜଗନ୍ନାଥଙ୍କ ଚନ୍ଦନ ଲାଗି ନୀତି ପରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ପରିସରକୁ ବିଶୁଦ୍ଧ କରାଯାଏ। ଏହି ସମୟରେ କେହି ଯଦି ମାଙ୍କ ପାଖରେ ବଳି ଦେବା ପାଇଁ ପଶୁ ଯାଛନ୍ତି, ତାହେଲେ ଶ୍ରୀମନ୍ଦିର ପରିସର ବାହାରେ ଦଶହରା ସମୟରେ ପୂଜା ପାଇବା ପାଇଁ ଗଢ଼ାଯାଇଥିବା ମାଟି ମୂର୍ତ୍ତି କାକୁଡ଼ି ଖାଇ ଗୋସାଣୀଙ୍କ ପାଖରେ ଯାଚି ପାରନ୍ତି, ଯିଏ ଶ୍ରୀମନ୍ଦିର ବାହାରେ ମା ବିମଳାଙ୍କ ପ୍ରତିନିଧି। ବ୍ୟୁରୋ ରିପୋର୍ଟ, ଜନଖବର।